ଓଡ଼ିଶା ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାକୁ ମିଳୁନି ପ୍ରାଧାନ୍ୟ। ପିଲାଙ୍କୁ ପୁସ୍ତକ ଯୋଗାଉ ନାହାନ୍ତି ସରକାର। ଆନ୍ଧ୍ର ସରକାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ପୁସ୍ତକ ଯୋଗାଇ ଦେଇଥିବା ବେଳେ ଓଡ଼ିଶା ସରକାର ଏଥିରେ ବିଫଳ ହୋଇଛନ୍ତି। ସ୍କୁଲ ଖୋଲିବାର ତିନି ମାସ ବିତିଯାଇଥିଲେ ମଧ୍ୟ ଏଯାଏଁ ଓଡ଼ିଆ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଇନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ଗଜପତି ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଚାପରା ଜିଲ୍ଲା ପରିଷଦ ଉଚ୍ଚ ବିଦ୍ୟାଳୟରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏଠାରେ ସ୍ୱାଧୀନତା ପରେ ସୀମା ନିର୍ଦ୍ଧାରଣରେ ଆନ୍ଧ୍ରପ୍ରଦେଶରେ ରହିଯାଇଥିବା ଓଡ଼ିଆ ପିଲାମାନେ ଅଧ୍ୟୟନ କରନ୍ତି। ଆନ୍ଧ୍ରରେ ଥିବା ଓଡ଼ିଆ ନିଜ ସ୍ୱାଭିମାନ ଓ ଭାଷାର ସୁରକ୍ଷା ପାଇଁ ଓଡ଼ିଆ ପାଠ ପଢ଼ୁଥିବା ବେଳେ ଓଡ଼ିଶା ସରକାର ସାହିତ୍ୟ ବହିଟିଏ ବର୍ତ୍ତମାନ ଯାଏଁ ଦେଇପାରିନାହାନ୍ତି। ପାଖାପାଖି 12,500 ଓଡ଼ିଆ ପିଲା ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରଥମରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ ମାସରେ ସାହିତ୍ୟ ବହି ଯୋଗାଇବା କଥା, କିନ୍ତୁ ଆଜି ଯାଏଁ ଯୋଗାଇ ନପାରିବାରୁ ପିଲାମାନଙ୍କ ପାଇଁ ପୁରୁଣା ବହିରେ ଶିକ୍ଷାଦାନ କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାରୀ ସ୍କୁଲର ଶିକ୍ଷକମାନେ। ଆନ୍ଧ୍ର ସରକାର ଆମକୁ ଓଡ଼ିଆ ପଢ଼ିବାକୁ ଦେଇଥିଲେ ମଧ୍ୟ ଓଡ଼ିଶାରୁ ଆମକୁ ସାହିତ୍ୟ ବହି ଆସିନାହିଁ, ସେଥିଯୋଗୁଁ ଆମେ ଏ ବର୍ଷ ବହୁତ ଅସୁବିଧାରେ ପଡ଼ୁଛୁ। ଆମକୁ ଅତି ଜଲ୍ଦିରେ ଓଡ଼ିଆ ବହି ପଠାଇବା ପାଇଁ ଅନୁରୋଧ କରୁଛୁ। ଆମକୁ ପୂର୍ବ ଶ୍ରେଣୀରୁ ହିଁ କୁହାଯାଉଛି, ଏବେ ପର୍ଯ୍ୟନ୍ତ ମଧ୍ୟ ଆମକୁ ସାହିତ୍ୟ ବହି ଦେଇନାହାନ୍ତି ଓଡ଼ିଶା ସରକାର। ଆମକୁ ପରୀକ୍ଷା ସମୟରେ ସିଲେବସ୍ ଚେଞ୍ଜ ହୋଇକି ଓଡ଼ିଶା ସରକାର ସାହିତ୍ୟ ବହି ଦେଲେ ଆମେ ସେତେବେଳକୁ କ'ଣ କରିବୁ? ପରୀକ୍ଷା ସମୟରେ ଆମକୁ ଆଉ କ୍ଲାସ୍ କେମିତି କହିବେ ସାର୍ମାନେ? ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତ, ସାମାଜିକ ଶିକ୍ଷା, ଏଇ ଚାରୋଟି ଓଡ଼ିଆ ବହିଗୁଡ଼ିକ ଆମ ଆନ୍ଧ୍ର ସରକାର ତେଲୁଗୁ ହେଲେ ମଧ୍ୟ ଓଡ଼ିଆ ବହିଗୁଡ଼ିକ ଯୋଗାଣ କରିଦେଇଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର ଓଡ଼ିଆ ହିଁ ମଧ୍ୟ ଆମେ ଓଡ଼ିଆ ପଢ଼ିବା ପାଇଁ ଆନ୍ଧ୍ରରେ ଇଚ୍ଛୁକ କଲେ ମଧ୍ୟ ଆମ ଓଡ଼ିଶା ସରକାର ଆମକୁ ଓଡ଼ିଆ ବହି ଏବେ ସୁଦ୍ଧା ଯୋଗାଣ କରିନାହାନ୍ତି, ତେଣୁ ଆମେ ବହୁତ ମନ ଦୁଃଖ କରୁଛୁ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଓଡ଼ିଆରେ 185 ସ୍କୁଲରେ ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିରୁ ପ୍ରାଥମିକ ସ୍କୁଲ 120, ଉଚ୍ଚ ପ୍ରାଥମିକ 32 ଓ ହାଇସ୍କୁଲ 33 ରହିଛି। ସେହିପରି ଆନ୍ଧ୍ରପ୍ରଦେଶର ବିଜୟନଗରମ ଏବଂ ବିଶାଖାପାଟନମରେ ମଧ୍ୟ ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଯେହେତୁ ଓଡ଼ିଶା ସାହିତ୍ୟର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ସହ ସାହିତ୍ୟ ବହି ଯୋଗାଇ ଆସୁଛି, ତେଣୁ ପରୀକ୍ଷା ନିକଟତର ହେବାକୁ ବିଚ୍ଛିନ୍ନାଞ୍ଚଳର ଛାତ୍ରଛାତ୍ରୀ ଏବେ ଚିନ୍ତାରେ। ବହି ଆସିବ କେବେ, ସେମାନେ ପଢ଼ିବେ କେବେ ଏବଂ ପରୀକ୍ଷାରେ ଲେଖିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କିନ୍ତୁ ଆନ୍ଧ୍ର ସରକାର ନିଜ ସ୍କୁଲରେ କାର୍ଯ୍ୟରତ ଓଡ଼ିଆ ଶିକ୍ଷକଙ୍କ ସହାୟତାରେ ଓଡ଼ିଆରେ ମୁଦ୍ରିତ ଗଣିତ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ସାମାଜିକ ଶିକ୍ଷା ଓ ପରିବେଶ ବିଜ୍ଞାନ ଭଳି ବିଷୟର ବହି ଅନୁବାଦ କରାଇ ଡିଟିପି ସହ ବହି ପ୍ରସ୍ତୁତ କରି ପ୍ରତ୍ୟେକ ବର୍ଷ ଓଡ଼ିଆ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସଠିକ୍ ଯୋଗାଇ ଆସୁଛନ୍ତି, ଯାହାକୁ ନେଇ ଓଡ଼ିଆ ଶିକ୍ଷା ଦେଉଥିବା ଆନ୍ଧ୍ରପ୍ରଦେଶରେ ସରକାରୀ ସ୍କୁଲ ଶିକ୍ଷକମାନେ ଓଡ଼ିଶା କେବଳ ଗୋଟିଏ ସାହିତ୍ୟ ବିଷୟର ବହି ଠିକ୍ଠାକ୍ ଯୋଗାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଆମେ ଆନ୍ଧ୍ରରେ ଥାଇକି ଓଡ଼ିଆ ପଢ଼ୁଛୁ ବୋଲିକି ଗର୍ବ କରିବୁ ନା? ନା ଓଡ଼ିଆ ଗଭର୍ଣ୍ଣମେଣ୍ଟ ଆମକୁ ଠିକ୍ ସମୟରେ ବହି ଯୋଗାଇ ଦେଉନାହାନ୍ତି ବୋଲି ଦୁଃଖ କରିବୁ? ସେଇଟା ଆପଣମାନଙ୍କ ବିଚାର ପାରିବେ। ସେଥିପାଇଁ ପିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧ କରୁଛୁ, ଆମ ପିଲାମାନଙ୍କୁ ସାହିତ୍ୟ ବହି ଜୁନ୍ ମାସ ସୁଦ୍ଧା ସ୍କୁଲ ଖୋଲିଲା ବେଳକୁ ଯୋଗାଇ ଦେଲେ ପିଲାମାନେ ବହୁତ ଉପକୃତ ହେବେ, ସେମାନଙ୍କର ସାହିତ୍ୟ ଉନ୍ନତି ଘଟିବ ବୋଲିକି ମୁଁ ବିନୀତ ଅନୁରୋଧ କରୁଛି। ତେବେ ଓଡ଼ିଶା ସରକାର କେବେ ଏହି ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ବହି ଯୋଗାଉଛନ୍ତି ନା ଛାତ୍ରଛାତ୍ରୀଙ୍କୁ ପୁରୁଣା ବହିରେ ପାଠ ପଢ଼ିବାକୁ ପଡୁଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।